ପିଲାମାନେ ଏପର୍ଯ୍ୟନ୍ତ ଆମେ ଡବା ଆଉ ତାର ନେଟ୍ ବିଷୟରେ ଜାଣିଲେ। ଏହି ଭିଡିଓରେ ଆମେ ଏହା ସମ୍ପର୍କରେ ଥିବା କିଛି ଭୁଲ ଧାରଣା ବିଷୟରେ ଜାଣିବା। ଅପୁ ଆଜି ହଠାତ୍ ଗପୁଆ ମଉସା ଘରେ ପହଞ୍ଚିଲା। ତା ହାତରେ କାର୍ଡ଼ବୋର୍ଡ଼ର ଗୋଟିଏ କଟ୍ଆଉଟ୍ ମଧ୍ୟ ଅଛି। ଯେତେବେଳେ ମଉସା ତାକୁ ହଠାତ୍ ଆସିବାର କାରଣ ପଚାରିଲେ, ତ ଅପୁ ତାଙ୍କୁ କହିଲା ସେ କେତୋଟି ଘନକ ବା କ୍ୟୁବଏଡ଼ ଆକାରର ଡବାର କଟ୍ଆଉଟ୍ ମଗେଇଥିଲା। ହେଲେ ଏବେ ଚେଷ୍ଟା କଲେ ମଧ୍ୟ ସେଥିରୁ ଡବା ବନେଇ ହେଉନାହିଁ। ମଉସା ଅପୁ ପାଖରୁ ସେ କଟ୍ଆଉଟ୍ ନେଲେ। କଟ୍ଆଉଟ୍ ଏଭଳି ଆକାର ଥିଲା, ପିଲାମାନେ ତୁମକୁ ଏହି କଟ୍ଆଉଟ୍ରୁ କେତୋଟି ପୃଷ୍ଠ ଦେଖାଯାଉଛି? ବିଲକୁଲ ଠିକ୍, 6ଟି ପୃଷ୍ଠ। କ'ଣ ସବୁ ପୃଷ୍ଠ ଆୟତାକାର? ହଁ, ସବୁ ପୃଷ୍ଠ ଆୟତାକାର ହିଁ ଅଛି। ତେବେ ଏଇଟା କ'ଣ ସମ୍ଭବ କି ସେହି କଟ୍ଆଉଟ୍ ଏକ ଘନକ ବା କ୍ୟୁବଏଡ଼ର ନେଟ୍ ନହେଇପାରେ? ଆସ କାର୍ଡ଼ବୋର୍ଡ଼ କଟ୍ଆଉଟ୍କୁ ମୋଡ଼ି ଦେଖିବା। ଏଠି ବାମ ପଟର ଦୁଇଟି ପୃଷ୍ଠ ଡବାର କେବଳ ଗୋଟିଏ ଭାଗକୁ ଆବୃତ କରୁଛି, କିନ୍ତୁ ଡବାର ଏହି ଭାଗରେ କୌଣସି ପୃଷ୍ଠ ନାହିଁ। ଏହାକୁ ନେଇ ଘନକ ଆକାରର ଡବା ବନେଇ ହେଉନାହିଁ। ପିଲାମାନେ, ଏମିତି ଆହୁରି କେତେ ଆକୃତି ଅଛି ଯେଉଁଥିରେ 6ଟି ପୃଷ୍ଠ ଅଛି। ସେଗୁଡ଼ିକ ଆୟତାକାର ମଧ୍ୟ ଅଛି, କିନ୍ତୁ ତାକୁ ମୋଡ଼ି ଆମେ ଏକ ଘନକ ବନେଇ ପାରିବା ନାହିଁ। 6ଟି ଆୟତାକାର ପୃଷ୍ଠ ଥିବା ସବୁ ଆକୃତି ଘନକର ନେଟ୍ ହୋଇନପାରେ। ଅପୁ ଆଶ୍ଚର୍ଯ୍ୟ ହୋଇଗଲା। ଗପୁଆ ମଉସାଙ୍କୁ ପଚାରିଲା, କ'ଣ ଗୋଟିଏ ଘନ ବା କ୍ୟୁବ୍ ପାଇଁ ମଧ୍ୟ ଏହା ସମ୍ଭବ? ତ ଗପୁଆ ମଉସା ଏକ ମୋଟା କାଗଜରେ ଏଭଳି ଆକୃତି ବନେଇଲେ ଏବଂ ଅପୁକୁ ଦେଲେ। ସେ ଅପୁକୁ ସେହି ଆକୃତିକୁ ମୋଡ଼ିବାକୁ କହିଲେ। ଆସ ଦେଖିବା ଅପୁ କେମିତି ମୋଡ଼ୁଛି। ଅପୁ ପୁଣି ଥରେ ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ଇଏ କ'ଣ ହେଉଛି? ଆକୃତିରେ ତ 6ଟି ବର୍ଗ ଭଳି ପୃଷ୍ଠ ଅଛି, ହେଲେ ଏହାକୁ ଘନ ଆକାରରେ ବନେଇ ହେଉନାହିଁ କାହିଁକି? ହଁ ପିଲାମାନେ, ଏମିତି ଆଉ କେତେ ଆକୃତି ମଧ୍ୟ ରହିପାରେ ଯାହାର 6ଟି ବର୍ଗାକାର ପୃଷ୍ଠ ଥାଇ ମଧ୍ୟ ଘନ ବନେଇବା ସମ୍ଭବ ନୁହେଁ। ଅନ୍ୟ ଶବ୍ଦରେ କହିଲେ, 6ଟି ପୃଷ୍ଠ ବର୍ଗାକାର ବିଶିଷ୍ଟ ସବୁ ଆକୃତି ଏକ ଘନର ନେଟ୍ ହୋଇନପାରେ। ପିଲାମାନେ, ଏବେ ତୁମେ କହିପାରିବ ଏଥିରୁ କେଉଁ ଆକୃତି ଏକ ଘନର ନେଟ୍ ଏବଂ କେଉଁଟି ନୁହେଁ? ତୁମେ ଚାହିଁଲେ ଭିଡିଓକୁ ଅଳ୍ପ ସମୟ ରୋକି ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିପାର। ସାବାସ୍ ପିଲାମାନେ, ତୁମେ ଏହାର ଠିକ୍ ଉତ୍ତର ଖୋଜିଲ। ଅପୁ ମଉସାଙ୍କଠାରୁ ନେଟ୍ ବିଷୟରେ ଥିବା ଭୁଲ ଧାରଣା କଥା ଶିଖି ବହୁତ ଖୁସି ହେଲା। ସେ ଖୁସିରେ ନିଜ ଘରକୁ ଫେରିଲା। ପିଲାମାନେ, ଏହି ପାଠରେ ଆମେ ଡବା ଆଉ ତାର ନେଟ୍ ସମ୍ପର୍କରେ ଥିବା ଭୁଲ ଧାରଣା ବିଷୟରେ ଜାଣିଲେ।